ତାଳଚେରର ବିଭିନ୍ନ ମସଜିଦରେ ପାଳନ ହେଲା ଇଦ୍ ପର୍ବ। ଯୋଗଦେଲେ ତାଳଚେର ବିଧାୟକ। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ବଲଣ୍ଡା, ଦେଉଳବେଡ଼ା ଓ ବଡ଼ଦାଣ୍ଡ ସାହି ସମେତ ବିଭିନ୍ନ ମସଜିଦରେ ପାଳନ ହେଲା ଇଦ୍ ପର୍ବ। ଯୋଗଦେଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ବିଭିନ୍ନ ମସଜିଦ ବୁଲି ଦର୍ଶନ କରିବା ସହ ଇଦ୍ର ମୁବାରକ ମୁସଲିମ ଭାଇ ଭଉଣୀମାନଙ୍କୁ ଜଣାଇବା ସହ ଶୁଭେଚ୍ଛା ଶୁଭକାମନା କରିଥିଲେ। ଏଥିରେ ତାଳଚେର ପୌରପାଳ ପବିତ୍ର ଭୂତିଆଙ୍କ ସମେତ ଦଳର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଏକମ୍ର ନ୍ୟୁଜ୍ ଏଜେନ୍ସି।